Hello everyone, welcome back to the YouTube Shorts। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଖରାବେଳୁ ଆଉ ଏବେ ଯିବା ଲଞ୍ଚ କରିବା। ତ ଆଜି ଖାଇବାରେ କ'ଣ ବନା ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ପୁରା ଭେଜ୍ ଥିଲା, କାହିଁକି ନା ଆଜି ଥିଲା ଗୁରୁବାର। ତ ସେଥିପାଇଁ ଆଜି ଭେଜ୍ରେ ଭାତ, ଡାଲି, ପୋଟଳ ଆଳୁ କଷା, ବନ୍ଧାକୋବିର ଗୋଟେ ମା ଗୋଟେ କ'ଣ କରିଥିଲା। ତ ଏମିତି ଥିଲା ଲଞ୍ଚ। ତାପରେ ଏକାଥରେ ସନ୍ଧ୍ୟାବେଳୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି। ସନ୍ଧ୍ୟାବେଳେ ମୋତେ ଆଜି ବହୁତ ସାରା କାମ କରିବାର ଥିଲା, ଯେମିତିକି ବିରି ଚାଉଳ ଏଠି ଦେଖୁଥିବେ, ମୋର ବଟା ଅଧା ସରିଗଲାଣି ଆଉ ଅଳ୍ପ କିଛି ଥିଲା। ତାପରେ ଏଠି ମୁଁ ଅଟା ଦଳିଦେଲି। ଗୁଗୁଲ ଆସିଛି, ତା ଦେହ ଭଲ ନାହିଁ, ତ ସେଥିପାଇଁ ତା ପାଟିକୁ ଟିକେ ଭଲ ଲାଗିବ ବୋଲି ଟିକେ ତା ପାଇଁ ଇପି ବନେଇଦେଲି। ତାପରେ ଯେହେତୁ ସନ୍ଧ୍ୟାବେଳେ ମୋତେ ଟିକେ ମାର୍କେଟ ଯିବାକୁ ଥିଲା, ତ ଗୁଗୁଲକୁ ଖାଇବାକୁ ଦେଇଦେଇକି ମୁଁ ଟିକେ ମାର୍କେଟ ବାହାରି ଯାଇଥିଲି। ତ ମାର୍କେଟ କ'ଣ ପାଇଁ ଯାଇଥିଲି? ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି ରାକ୍ଷୀ, ତ ମୋତେ ରାକ୍ଷୀ କିଣିବାର ଥିଲା। ତ ମୁଁ ଯାଇକି ପହଞ୍ଚିଗଲି ରାକ୍ଷୀ ଦୋକାନରେ ଆଣ୍ଡ ସେଠୁ ରାକ୍ଷୀ କିଣିକି ପଳେଇ ଆସିଲି। ବାହାରକୁ ଯାଇଛି, ଖାଇକି ଆସିବିନି ସେମିତି ତ ହେଇପାରିବନି। ତ ଭୋକ ଲାଗୁଥିଲା, ସେଥିପାଇଁ ଟିକେ ଖାଇଦେଲି। ଖାଇ ଦେଇକି ପଳେଇ ଆସିଲି ଘରକୁ। ଆଉ ଆଜି ଡିନରରେ ଏମିତି କିଛି ଥିଲା ଡିନରର ପ୍ଲେଟ୍। ମାଆକୁ ଟିକେ ହେଲ୍ପ କରିଦେଲି ପୁରୀ ବେଲିବାରେ ଆଉ ଛାଣିବାରେ, କାହିଁକି ନା ଆଜି ଘରକୁ ଆସିଥିଲେ ଗୀତା ଦେଇ, ଅପା, ବିକି, କାହିଁକି ନା ସେମାନେ ଦେବାର ଥିଲା ତାଙ୍କୁ ରାକ୍ଷୀ। ସେମାନେ ପଳେଇବେ କେଉଁଝର, ତ ସେଥିପାଇଁ ଭାଇ ପାଇଁ ରାକ୍ଷୀ ଦେଇ ଦେଇକି ସେମାନେ ଡିନର କରିକି ପଳେଇଥିଲେ। ତ ରାକ୍ଷୀ ଗୁଡ଼ା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଏଇଟା ମୋର ଏକୁଟିଆ ନୁହଁ, ସମସ୍ତଙ୍କର ରାକ୍ଷୀ ଥିଲା। ତ ଏମିତି କିଛି ଥିଲା ଆଜିର ଦିନ। ମୋତେ ଜୋର ନିଦ ଲାଗିଲାଣି, ତ ମୁଁ ଚାଲିଲି ଶୋଇବି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ଆଉ ଗୋଟେ ବ୍ଲଗ୍ରେ। Till then, take care, bye.